ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ଆରମ୍ଭ ହେଉଛି ଆମ କୁନି ବେବି ପାଖରୁ। ଆପଣ ଦେଖୁଥିବା ଭିଡ଼ିଓଟି ପୁରୁଣା। ଏଠି ଦେଖ, ଧନିଆ କେମିତି ମୋତେ ମାଙ୍କଡ଼ ଭଳି ବାଡ଼ି ପକଉଛି। ତ ଦେଖନ୍ତୁ ଦେଖନ୍ତୁ। ତାପରେ ଆମର ପଖାଳ କଷା ରେଡି ହେଇଗଲା। ତାପରେ ଛୁଆ ବୋଉ ମୁଁ ବସି ଟିକେ ପଖାଳ ଖାଇଦେଲୁ, କାହିଁକି ନା ସକାଳ ହେଲେ ଆମ ପେଟ ତ ପଖାଳରେ ହିଁ ଥାଏ। ଆମର ଯେତେବେଳେ 10ଟା ବାଜିଯାଏ, ତ ଆମ ମନ ପଖାଳ କଂସାରେ ହିଁ ଥାଏ। ତାପରେ ଏଠି ଅର୍ଡ଼ର ବାଲା ଆସି ପହଞ୍ଚିଯାଇଛି। ମୋ ମାମାଙ୍କ ପାଇଁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି। ଆପଣମାନେ ଦେଖନ୍ତୁ, ଶାଢ଼ୀଟା କେମିତି ହେଇଛି, ଆପଣମାନେ କମେଣ୍ଟରେ କହିବେ। ଏଠି ବାପା ଦେଖୁଛନ୍ତି, ମାମା ଦେଖୁଛନ୍ତି। ତାପରେ ଆମର ଛାଡ଼ ଖାଇ ଆଜି ଯେହେତୁ, ତ ଆମର ଏଠି ମାଛ ଆସିଯାଇଛି। ଆମ ମାନେ ସ୍ତ୍ରୀ ଲୋକମାନଙ୍କ ଖାଇବା ଲାଗି ଛତୁ ଆସିଯାଇଛି, ମସରୁମ୍। ତ ଆପଣମାନଙ୍କ ଘରେ ଛାଡ଼ ଖାଇ କେମିତି କଲେ, ଆମକୁ କହିବେ। ଆମର ତ ଛତୁରୁ ଷ୍ଟାର୍ଟ ହେଇଥିଲା। ତ ଆଜି ଆମ ମାଆଙ୍କ ପାଖରେ ଛାଡ଼ ଖାଇ ତ ପାଳନ ହବ। ତ ଫାଷ୍ଟ ଆମ ମାଆଙ୍କର ମାର୍ଜନା ହବ, ତାପରେ ମାଆଙ୍କର ପ୍ରସାଦ ଦିଆଯିବ, ଭୋଗ ଲଗାଯିବ। ତ ଏଠି ମୋ ଛୁଆ ବୋଉ ପୁରା ଟେଷ୍ଟି ଟେଷ୍ଟି ରୋଷେଇ କରୁଛନ୍ତି, କାହିଁକି ନା ମାଆଙ୍କ ପାଖରେ ଭୋଗ ଲାଗିବ। ତ ପୁରା ମାଛ ପୁରା ଭଲସେ ପୁରା ଭାଜିକିରି ସେ ପୁରା ତରକାରୀ କରୁଛନ୍ତି, କାହିଁକି ନା ମୋ ଛୁଆ ବୋଉ ବହୁତ ଭଲ ରୋଷେଇ କରନ୍ତି ନନଭେଜ୍। ଏଠି ନାନୀ ଛତୁ କରୁଥିଲେ, ତାଙ୍କର ଛତୁ ବି ରେଡ଼ି ହେଇଗଲାଣି। ଏପଟେ ମୋ ଧନି ଆସି ମୋତେ କହିଲେ କି ଏଠି ଚକୋଲେଟ୍ ଖାଇଦିଅ। ଏପଟେ ମୁଁ ଟିକେ ତ ମୋ ପୁରା ରୋଷେଇ ପାଖରେ ରହିଲେ ମୋ ମୁଣ୍ଡ ଟିକେ ଖରାପ ହେଇଯାଏ। ମୁଁ ଟିକେ ଦାଣ୍ଡରେ ଆସି ଟିକେ ଏମିତି ଚାହିଁ ଦେଉଛି। ଏପଟରେ ନାନୀଙ୍କର ତରକାରୀ ବି ପୁରା ରେଡ଼ି, ଏପଟେ ମୋ ଛୁଆ ବୋଉଙ୍କର ବି ରେଡ଼ି। ମୁଁ ଯେମିତି ତ କହୁଛି, ମୁଁ ଯେମିତି ସବୁଯାକ କାମ କରିଛି, କିଛି ନାହିଁ। ମୁଁ ଖାଲି ବୁଲି ବୁଲି ଭିଡ଼ିଓ ହିଁ କରୁଛି। କିନ୍ତୁ ମୁଁ ଯେଉଁ ଭଳିଆ କହୁଛି କି ମୁଁ ରୋଷେଇ ପାଖେ ରହିଲେ ମୁଁ ଜମା ବି କିଛି କରୁନି, ମୋ ଛୁଆ ବୋଉ ଆଉ ମୋ ନାନୀ ହିଁ କରୁଛନ୍ତି ସବୁ। ବାସ୍, ଏମିତି ଆମ ତରକାରୀଟେ ରେଡ଼ି ହେଇଗଲା। ମାଛର ସ୍ମେଲ୍ ବହୁତ ଭଲ ଆସୁଥିଲା ତରକାରୀର। ମୋ ଛୁଆ ବୋଉ ତ ବହୁତ ଭଲ ହିଁ ରୋଷେଇ କରନ୍ତି। ତ ଏଠି ତରକାରୀ ଅଲମୋଷ୍ଟ ସରିବା ଉପରେ, ବାସ୍ ଲାଷ୍ଟକୁ ଖାଲି ମାଛ ଖାଲି ପକେଇଲେ, ତାପରେ ବି ରେଡ଼ି ହେଇଗଲା ତରକାରୀ। ତାପରେ ମୋତେ ବହୁତ ଜୋର ଭୋକ ଲାଗିଲାଣି। ବାପା ମୋ ପାଇଁ ଏମିତିକା ବିସ୍କୁଟ୍ କ'ଣ ସବୁ ଆଣିଥିଲେ। କହିଲେ, "ନେଇଯା, ମୁଁ ତୋ ପାଇଁ ଆଣିଛି।" ବାପା ଏମିତି ମୋ ପାଇଁ ସବୁ ଭେରାଇଟି ଏମିତି ମିକ୍ସଚର୍ ଆଉ ବିସ୍କୁଟ୍ ବି ଆଣନ୍ତି। ତ ଏଠି ଆମର ଧନିଆ ଆସିଗଲେ, କହିଲେ କି ଚାଲ, ପ୍ରସାଦ ଲାଗିବ। ତ ଠାକୁରାଣୀ ପାଖକୁ ଛୁଆ ବୋଉ ଆଉ ମୋ ମାମା, ସେ ଦୁଇ ଜଣ ତ ବହୁତ ସାଙ୍ଗ ଦୁଇ ଜଣ। ଦେଖନ୍ତୁ ତ କେମିତି ସେ ଯାଉଛନ୍ତି। ଏଠି ମୁଁ ବାପାଙ୍କୁ ଖାଇବାକୁ ଦେଇଦେଇଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।